ଓଡ଼ିଶା ପଛୁଆବର୍ଗ କମିଶନଙ୍କ ଦ୍ୱାରା ଆମ ରାଜ୍ୟରେ ସାମାଜିକ ଓ ଶିକ୍ଷାଗତ କ୍ଷେତ୍ରରେ ପଛୁଆବର୍ଗ ଲୋକଙ୍କ ସର୍ଭେ ହେବାକୁ ଯାଉଛି। ରାଜ୍ୟରେ ପଛୁଆବର୍ଗ ଅନ୍ତର୍ଭୁକ୍ତ ଲୋକଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ଏହି ସର୍ଭେ ମାଧ୍ୟମରେ ତଥ୍ୟ ସଂଗ୍ରହ କରାଯିବ। ଏହି ସର୍ଭେ କେବଳ ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାର ପଛୁଆବର୍ଗର ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ମେ 1ରୁ 27 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟ କିମ୍ବା ସରକାରୀ ଅନୁଷ୍ଠାନରେ ଥିବା ସର୍ଭେ ସେଣ୍ଟରରେ କରାଯିବ। ଆପଣଙ୍କ ସର୍ଭେ ସେଣ୍ଟର ବିଷୟରେ ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର ଓ ଅଙ୍ଗନବାଡ଼ି କେନ୍ଦ୍ରରୁ ବୁଝିପାରିବେ। କେବଳ ପରିବାରର ମୁଖ୍ୟ ଅବା ଜଣେ ବରିଷ୍ଠ ସଦସ୍ୟ ସର୍ଭେ ସେଣ୍ଟରକୁ ଯିବେ। ପରିବାର ରେସନ କାର୍ଡ଼ ସହ ସମସ୍ତ ସଦସ୍ୟଙ୍କର ଆଧାର କାର୍ଡ଼ କିମ୍ବା ଭୋଟର ପରିଚୟପତ୍ର ବା ପ୍ୟାନ୍ କାର୍ଡ଼ ନଚେତ୍ ପାସପୋର୍ଟ ସାଥିରେ ନେଇ ସର୍ଭେ ସେଣ୍ଟରକୁ ଯିବେ। ଉପରୋକ୍ତ କାର୍ଡ଼ ନଥିବା ସଦସ୍ୟଙ୍କର ମଧ୍ୟ ତଥ୍ୟ ନିଆଯିବ। ରେସନ କାର୍ଡ଼ ନଥିବା ପଛୁଆବର୍ଗ ପରିବାରର ମଧ୍ୟ ସର୍ଭେ କରାଯିବ। ସର୍ଭେ ସେଣ୍ଟରରେ ଉପସ୍ଥିତ ଥିବା ସର୍ଭେ ଅଧିକାରୀଙ୍କୁ ସଠିକ୍ ତଥ୍ୟ ଦେଇ ଏହି ସର୍ଭେ କାର୍ଯ୍ୟରେ ସହଯୋଗ କରନ୍ତୁ। ଏତଦ୍ ବ୍ୟତୀତ ମୋ ସେବା କେନ୍ଦ୍ରରେ ଅନଲାଇନ୍ ସର୍ଭେର ବ୍ୟବସ୍ଥା ଅଛି। ମନେ ରଖନ୍ତୁ, ଆପଣ ସର୍ଭେ ସେଣ୍ଟରକୁ ଯାଇ ଫର୍ମ ପୂରଣ କରିପାରିବେ କିମ୍ବା ଅନଲାଇନ୍ରେ ଫର୍ମ ପୂରଣ କରିପାରିବେ। ଏ ସର୍ଭେ ଆପଣମାନଙ୍କ ପାଇଁ କରାଯାଉଛି। ସଠିକ୍ ତଥ୍ୟ ଦେଇ ସର୍ଭେ କାର୍ଯ୍ୟକୁ ସଫଳ କରନ୍ତୁ। ଏହି ସର୍ଭେ ଅଟେ ଅତି ସରଳ। ସଠିକ୍ ତଥ୍ୟ ଦେଇ କର ସଫଳ।